ଗୋବିନ୍ଦ ସାହୁ ଯେ ଖଳନାୟକ, ସିଏ ତା ଦେହରେ ଏକାଟିଆ ସଂସ୍କୃତ କି ତା ପଛରେ କାହାର ରାଜନୈତିକ ପ୍ରୋତ୍ସାହନ ରହିଛି, ତାକୁ ଖୋଜି ବାହାର କରିବାକୁ ହେବ। ଏବଂ ମମିତା ହତ୍ୟାକାଣ୍ଡରେ ତାକୁ ହତ୍ୟା କରିବା ପୂର୍ବରୁ ଅପହରଣ କରାଯାଇଥିଲା, ହତ୍ୟା କରିବା ପୂର୍ବରୁ ତାକୁ ମାରିକରି ପୋତି ବୋଲି ଗାତ ଖୋଳା ହୋଇଥିଲା। ଇଏ କମ୍ କୌଶଳର ବିଷୟ ନୁହେଁ, ସନ୍ଦେହଜନକ କଥା। ଏବଂ ଗୋବିନ୍ଦ ସାହୁ ସହିତ ଆଉ କେଉଁ କେଉଁ ମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଥିରେ ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଭିଯୋଗ ହେଉଛି, ମନ୍ତ୍ରୀ ସମ୍ପୃକ୍ତ କି ନାହିଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ବିଳମ୍ବ ଘଟୁଛି। କିନ୍ତୁ ମୁଁ କହିବି, ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ, ଇଏ ଘଟଣାର ତୁରନ୍ତ ତଦନ୍ତ କରିକି ଫଳାଫଳ ଘୋଷଣା କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।